ପ୍ରାୟଶ୍ଚିତ୍ର ଲୁହ। ଅପରାହ୍ନରେ ଜେଜେ ଆଉ ନାତି ଯାଇ ନଈକୂଳରେ ବସିଲେ। ନାତିର ବୟସ 14। ଜେଜେ ତାକୁ ପ୍ରାଣଠାରୁ ବଳି ଭଲ ପାଆନ୍ତି। ନାତି ବି ଜେଜେଙ୍କୁ ଭଲ ପାଏ। ନାତି ଦେଖେ ତାଙ୍କ ଘରେ ଜେଜେଙ୍କର ଦାୟିତ୍ୱ ଠିକ୍ ଭାବରେ କେହି ନିଅନ୍ତି ନାହିଁ। ବାପା ସବୁବେଳେ ଚାକିରିକୁ ନେଇ ବ୍ୟସ୍ତ। ମା ବି ଚାକିରି କରନ୍ତି। ଜେଜେଙ୍କୁ ଘରର ଅନେକ ଦାୟିତ୍ୱ ସମ୍ଭାଳିବାକୁ ପଡ଼େ। ସନ୍ଧ୍ୟାବେଳେ ଘରକୁ ଫେରିଲା ପରେ ବାପା ମା କ୍ଳାନ୍ତ। ସେମାନେ ଅଯଥାରେ ସମସ୍ତଙ୍କ ଉପରେ ବିରକ୍ତି ହୁଅନ୍ତି। ନିଜ ନିଜ ଭିତରେ ଝଗଡ଼ା କରନ୍ତି। ଅନେକ ସମୟରେ ଜେଜେଙ୍କୁ ଉପଲକ୍ଷ୍ୟ କରାଯାଇ ଆକ୍ଷେପ କରାଯାଏ। ଜେଜେଙ୍କୁ ନେଇ କଳି ହୁଏ। ଜେଜେ ସେତିକିବେଳେ ଅସହାୟ ଭାବେ ତାଙ୍କ କୋଣିକିଆ ଛୋଟ କୋଠରୀରେ ବସି ରହନ୍ତି। ନାତି ଦେଖେ ଅନେକ ସମୟରେ ତାଙ୍କ ଆଖିରେ ଲୁହ ଜାକେଇ ଆସେ। ଜେଜେ ସାଧାରଣ ସରକାରୀ ଚାକିରିଆ ଥିଲେ, କିନ୍ତୁ ବାପାଙ୍କୁ ପାଠପଢ଼ାରେ ବଡ଼ ଅଫିସର କରାଇଛନ୍ତି। ମା ବି ଉଚ୍ଚଶିକ୍ଷିତା। ସେଦିନ ନଈକୂଳରେ ବସିଥିବା ବେଳେ ଦୁହେଁ ଉଦାସ ଥିଲେ। କାରଣ ସକାଳୁ ଛୋଟ ଘଟଣାକୁ ନେଇ ଘରେ ମହାଭାରତ ହୋଇଯାଇଥିଲା। ଜେଜେ ଘର ଝାଡ଼ୁଥିବା ବେଳେ ତାଙ୍କ ହାତ ବାଜି ବିଦେଶରୁ ଆସିଥିବା ଦାମିକିଆ ଫୁଲଦାନୀଟି ତଳେ ପଡ଼ି ଚୂନା ହୋଇଯାଇଥିଲା। ସେହି କାରଣରୁ ବାପା ଓ ମା ଜେଜେଙ୍କୁ କଟୁ କଥା ଶୁଣାଇଥିଲେ। ସେଦିନ କିଛି ସମୟ ନୀରବରେ ବସିବା ପରେ ନାତି ଜେଜେଙ୍କୁ ପଚାରିଲା, ସକାଳେ ଘଟିଥିବା କଥା ଏତେବେଳେ ଯାଏ ଭୁଲି ପାରୁନା? ଏବେ ବି କାନ୍ଦୁଛ? ଏହା ଶୁଣି ଜେଜେ କହିଲେ, ସକାଳର କଥା ତାକୁ ତ ଭୁଲି ସାରିଲିଣି। ଦାମିକିଆ ଜିନିଷଟା ଭାଙ୍ଗିଗଲା। ଯିଏ ନାହିଁ ସିଏ ବିରକ୍ତ ହେବ। ନାତି ପଚାରିଲା, ତେବେ କାନ୍ଦୁଛ କାହିଁକି? ଜେଜେ କିଛି ସମୟ ଚୁପ୍ ବସିଲେ। ତାପରେ କହିଲେ, ଏ ହେଉଛି ପ୍ରାୟଶ୍ଚିତ୍ର ଲୁହ। ନାତି କହିଲା, କି ପ୍ରାୟଶ୍ଚିତ? ଏତେ କଷ୍ଟ କରି ବାପାଙ୍କୁ ପାଠ ପଢ଼ାଇ ଏତେ ବଡ଼ ଅଫିସର କାହିଁକି କଲ ବୋଲି ପ୍ରାୟଶ୍ଚିତ କରୁଛ? ଜେଜେ କହିଲେ, ନା ନା, ସେ କି କଥା? ସେ ତ ମୋ କର୍ତ୍ତବ୍ୟ। କିନ୍ତୁ ଆଉ ଗୋଟିଏ କର୍ତ୍ତବ୍ୟରେ ମୁଁ ବହୁତ ହେଳା କରିଛି। ମୁଁ ଯୁବକ ଥିଲାବେଳେ ମୋ ବାପା ମା'ଙ୍କୁ ଉପଯୁକ୍ତ ଦାୟିତ୍ୱ ନେଇନଥିଲି। ଏବେ ମୁଁ ବୁଝୁଛି ମୋ ବାପା ମା ସେତିକିବେଳେ କ'ଣ ଅନୁଭବ କରୁଥିବେ। ଈଶ୍ୱର ସତରେ ମହାନ। ତୁମେ ଯୌବନରେ ମର୍ତ୍ତ ହୋଇ ବୟସ୍କମାନଙ୍କୁ ହତାଦର କରୁଥିଲା ବେଳେ ଭୁଲିଯାଅ ଯେ ତୁମେ ବି ଦିନେ ସେଇମାନଙ୍କ ଭଳି ବୁଢ଼ା ହେବ। ନିଜ କୁତ୍କର୍ମ ସକାଶେ ପ୍ରାୟଶ୍ଚିତ ପାଇଁ ତ ସେ ଏଇ ବୟସକୁ ରଖିଛନ୍ତି। ତାପରେ ସେ ନାତିକୁ କହିଲେ, ମୋର ଗୋଟିଏ କଥା ମାନିବୁ? ବୁଢ଼ା ବାପା ମା'କୁ କେବେ ହତାଦର କରିବୁ ନାହିଁ। ଫଳରେ ତୁ ଯେତେବେଳେ ବୁଢ଼ା ହେବୁ, ତୋ ଆଖିରେ ମୋ ପରି ଅନୁତାପର ଲୁହ ନଥିବ। ଆଜିର ଏ ଗପଟି ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ଆଉ ସବସ୍କ୍ରାଇବ୍ ମଧ୍ୟ କରିନେବେ।